ମୋଟରସାଇକେଲ ଡିକି ଚୋରି କରୁଥିଲେ, ହେଲେ ଧରାପଡ଼ି କଲେ ପୋଲିସ ଆଗରେ। ଭଦ୍ରକ ସହରରେ ବିଭିନ୍ନ ସ୍ଥାନରୁ ଛିନ୍ତାଇ କରିବା ସହ ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ଫେରାର ହୋଇଯାଉଥିବା ଲୁଟେରାମାନଙ୍କୁ ଭଦ୍ରକ ଟାଉନ ପୋଲିସ ଧରିବାରେ ସକ୍ଷମ ହୋଇଛି। ମୋଟ ଚାରିଜଣ ଲୁଟେରାମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ତିନି ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ନୂଆପଡ଼ା ଜିଲ୍ଲାରୁ ଗିରଫ କରାଯାଇଛି। ଏହି ଗିରଫ ହୋଇଥିବା ଲୁଟେରାମାନଙ୍କ ଠାରୁ ପୋଲିସ ମୋଟ 82,000 ଟଙ୍କା ଏବଂ ଗୋଟିଏ ମୋଟରସାଇକେଲକୁ ଜବତ କରିଛି। ବ୍ୟବହୃତ କରୁଥିବା ଗୋଟିଏ ଆକାଉଣ୍ଟକୁ ସିଜ୍ କରି ଅଧିକ ତଦନ୍ତ ଜାରି ରଖିବା ସହିତ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ କିଛି ଦିନ ହେବ ଏହି ଲୁଟେରାମାନେ ଭଦ୍ରକ ସହର ଓ ଚରମ୍ପା ଅଞ୍ଚଳରୁ ମହିଳାମାନଙ୍କ ବେକରୁ ସୁନା ଚେନ୍ ଛିନ୍ତାଇ କରିବା ସହିତ କୌଶଳକ୍ରମେ ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା ମଧ୍ୟ ଲୁଟ୍ କରୁଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହକାର ନେବା ସହ ଲୁଟେରାମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଶେଷରେ ଏହି ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଲୁଟେରାମାନଙ୍କୁ ଧରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସିଟି ଡିଏସ୍ପି। ବର୍ତ୍ତମାନ ଆମର ଯେଉଁ ଭଦ୍ରକ ଟାଉନ ପିଏସ୍ଏ ଗତ 15 ତାରିଖ ଏବଂ 16 ତାରିଖରେ 15 ତାରିଖରେ 224/15 252/ ଯେଉଁ କେସ୍ ହେଇଥିଲା, ଦୁଇଟା ଡିକି ଥେଫ୍ଟ କେସ୍ ହେଇଥିଲା। ସେହିପରି ଭାବେ 223, 227, 228 ତିନିଟା କେସ୍, ଚେନ୍ ସ୍ନାଚିଂ ତିନିଟା କେସ୍ ହେଇଥିଲା। ତ ଏଇ ଯେଉଁ 5ଟା କେସ୍ ଯେଉଁ ପ୍ରପର୍ଟି ଅଫେନ୍ସ ହେଇଥିଲା ତା ଆମର ଭଦ୍ରକ ମାନେ ଟାଉନ ପୋଲିସ ଡିଟେକ୍ସନ କରିଛି। ତ ଯେଉଁ ଡିକି ଥେଫ୍ଟ କେସ୍ ବାବଦରେ ମୁଁ କହିଦେଉଛି, 224 ଆଉ 252 ଯେଉଁ କେସ୍ ହେଇଥିଲା, ଗୋଟେରେ 140,000 ଟଙ୍କା ଡିକି ଥେଫ୍ଟରେ ଯାଇଥିଲା ଏବଂ ଆଉ ଗୋଟେ 95,000। ତ ଏଇ ସଂକ୍ରାନ୍ତରେ ଯେଉଁ ଦୁଇଟା କେସ୍ ହେଇଥିଲା, ଟୋଟାଲ ଆମାଉଣ୍ଟ ଆମର ରିକଭର ହେଇଛି 20,000 କ୍ୟାସ୍ ରିକଭର ହେଇଛି ଏବଂ ଗୋଟେ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଯେଉଁ ଅଛି ତାକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଏବଂ ସେଇ ଯେଉଁ ଚୋରି ପଇସାରେ ଗୋଟେ ବାଇକ୍ ମଧ୍ୟ କିଣାଯାଇଥିଲା, ଯେଉଁ ମାନେ ଅଭିଯୁକ୍ତ ଥିଲେ ସେ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଭଦ୍ରକରୁ ବିଜୟ କୁମାର ପୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।